ଜିବାବରେ ବାଳୁଙ୍ଗା ଟୋକା ଫେସବୁକ୍ ପୋଷ୍ଟକୁ ନେଇ ଟ୍ରୋଲ୍ କଲେ ଫ୍ୟାନ୍ସ ଏବେ ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ଫଟୋକୁ ନେଇ ଚର୍ଚ୍ଚା ବୋଧହୁଏ ସାଂସଦ ତଥା ଅଭିନେତା ଅନୁଭବଙ୍କ ସମୟ ଠିକ୍ ନାହିଁ ସେ ଯାହା ବି କହୁଛନ୍ତି ଲେଖୁଛନ୍ତି ତାକୁ ନେଇ ବିବାଦ ହେଉଛି ଟ୍ୱିଟ୍ କରି ଡିଲିଟ୍ କରୁଛନ୍ତି ଫେସବୁକ୍ ପୋଷ୍ଟ କଲେ ଟ୍ରୋଲ୍ ହେଉଛନ୍ତି ଆପଣ ଦେଖୁଥିବା ଫଟୋକୁ ଅନୁଭବ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଆଇନଜୀବୀ ଅଶ୍ୱିନୀ ଦୁବେଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ ଫଟୋରେ ଅଶ୍ୱିନୀଙ୍କ ସହ ଜାଗୃତି ଓ ଅନୁଭବ ମଧ୍ୟ ନଜର ଆସୁଛନ୍ତି ନିଜ ପୋଷ୍ଟରେ ଅନୁଭବ ଲେଖିଛନ୍ତି ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ସହ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏହା ସହ ଜାଗୃତି ଶୁକ୍ଲାଙ୍କୁ ନିଜର ପ୍ରକୃତ ବନ୍ଧୁ କହିଛନ୍ତି ଏପରିକି ଆବଶ୍ୟକ ସମୟରେ ସେ ତାଙ୍କ ମୁହଁରେ ହସ ଆଣିପାରିଥିବା ଲେଖିଛନ୍ତି କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନୁଭବଙ୍କ ଫ୍ୟାନ୍ସ ଆପଣ ଦେଖୁଥିବା କିଛି କମେଣ୍ଟ ତାଙ୍କୁ ହିଁ ଦର୍ଶାଉଛି ଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ଅନୁଭବ ଜାଗୃତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ଓ ବିଚ୍ଛେଦ ମାମଲା ସାମ୍ନାକୁ ଆସିବା ପରେ ଚର୍ଚ୍ଚାକୁ ଆସିଥିଲେ ରାଜ୍ୟସଭା ଟିଭିର ଉପସ୍ଥାପିକା ନିଜର କବିତା ସଂକଳନ ସହ ଅନୁଭବଙ୍କ ଫଟୋକୁ ଇନଷ୍ଟାରେ ସେୟାର କରିଥିଲେ ଜାଗୃତି ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୁଏ କିଛିଦିନ ତଳେ ଜାଗୃତି ଏକ ଲାଲ ରଙ୍ଗର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବାର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ ଯାହାକୁ ପ୍ରଶଂସା କରିଥିଲେ ଅନୁଭବ ଏହାକୁ ନେଇ ମଧ୍ୟ ପ୍ରଶଂସକ ଖୋଲାଖୋଲି ମତ ରଖିଥିଲେ ଏବଂ ଅନୁଭବଙ୍କ ଏହି ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ